ନମସ୍କାର ଆପଣଙ୍କ ନାଁ କେ ନା ମୋ ନାଁ ଉକିଲ ବେହେରା ଆଚ୍ଛା ଆମେ ଶୁଣିଛୁ ଆପଣ ଆପଣଙ୍କ ଟାଇମ୍ ନ ଆମରି ସବୁ ଅଞ୍ଚଳରେ ଗୋଟେ ବଡ଼ ତାମାନେ ଜ୍ଞାନୀ ଲୋକ ଥିଲ ବିଭିନ୍ନ ଜାଗାରେ ସମ୍ପ୍ରଦାୟ କୀର୍ତ୍ତନ ଶ୍ରୀ ରାମଲୀଳା କୁଶଲା ବୁଲା ବିଭିନ୍ନ କଳା ସଂସ୍କୃତି ଉପରେ ଆପଣଙ୍କ ପାରଦର୍ଶିତା ଅଛି ତ ଆମର ସ୍କୁଲ୍ର ପିଲାମାନେ ଆମେ ରାମଲୀଳାକୁ ନାଟକ କରୁଛୁ ତ ରାମଲୀଳା ଆପଣଙ୍କ ପିଲାଦିନେ କେନ୍ତା ହୋଇଥିଲା ଏହାରେ କେନ୍ତା ନାଇଁ ହେବା ଇ କାଁ ହୋଇ ବାବୁ ଆମକୁ କହିଲେ ଭଲ ଆଗ ବାବୁ ରାମଲୀଳା ପୁରାଣ ନାଟ ମାନେ ସେଟା ବହୁତ ଭଲ ହୋଇଥିଲା ଆଖିରେ ଲୋକ ଶିକ୍ଷା ପାଉଥିଲେ ଆଜିକାଲି ଯେନ୍ତା କରୁଛନ୍ତି ଖାଲି ଏଇଟା ସେ ଜିନିଷ ଖାଲି ନେଇକି ଏଇଟା କରୁଛନ୍ କେମିତି ଶିକ୍ଷା ନାଇଁ ସେଟା ଭଲ ହେଉଥିଲା ସେନ ବହୁତ ଜିନିଷ ଶିଖି ହେଉଥିଲା ନା ବହୁତ ଜିନିଷ ଶିଖି ହେଉଥିଲା ଆର୍ ଶିକ୍ଷା ପାଇଥିଲା ଆଜିକାଲି ସବୁ ଖରାପ ହେଉଛି ଆଜିକାଲି କାଁ କରି ନାଇଁ କରବା ବୋଲି ତୁମେ ଅନୁଭବ କରୁଛ କାଁ କରି ନାଇଁ ହେବା ଥିଲା ରାମଲୀଳା ତୁମେ କହୁଛ ବୋଲେ ରାମ ଲକ୍ଷ୍ମଣ ସୀତା ରାମ ଲକ୍ଷ୍ମଣ ସୀତା ହନୁମାନ ଏ ସମସ୍ତେ ବାହାରୁଥିଲେ ରାବଣ ରୁବଣ ବି ବାହାରୁଥିଲେ ଯୁଦ୍ଧ କରାକରି ହଁ ସେଟା ସେଟା ଗୋଟେ ଭଲ ଜିନିଷ ସେଟା ଭଲ ଜିନିଷ ସେଟା ବହୁତ ଦେଖବାର ସୁନ୍ଦର ଲାଗେ ଶିଖି ବି ହଉଥିଲା ନା ଶିଖି ହଉଥିଲା ଆଜିକାଲି ଆସିଲେ କରବାର ତ ଏଇଟା ଗୋଟେ ହେଲେ ଗୋଟେ ଭଲ ତା ନାଇଁ ହଁ ହେଲେ ଗୋଟେ ଭଲ ସେଟା ଠିକ୍ ଅଛେ ଧନ୍ୟବାଦ।